ନମସ୍କାର ସାଙ୍ଗମାନେ, ରାମରାନୀ କୁକିଂ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପିଟି ହେଲା ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ମସଲା। ଏହି ରେସିପିଟି ବନେଇବା ବହୁତ ସହଜ। ଆମେମାନେ ୟାକୁ ବହୁତ ସହଜରେ ବନେଇକି ଭାତ, ରୁଟି କିମ୍ବା ପୁରୀ ସହ ଖାଇପାରିବା। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଏକଦମ ଟେଷ୍ଟି ଆଉ ସ୍ୱାଦିଷ୍ଟ ଭେଣ୍ଡି ଆଳୁ ମସଲା। ତ ଏହି ଭେଣ୍ଡି ମସଲା ବନେଇବା ପାଇଁ ମୁଁ ପ୍ରଥମେ ଗୋଟା ଭେଣ୍ଡିକୁ ଧୋଇ ନେଇଛି, ବଡ଼ ବଡ଼ ଭେଣ୍ଡିକୁ ଦୁଇ ଗଡ଼ି କରିନେଇଛି ଏବଂ ଯାହା ସମାନିଆ ଭେଣ୍ଡି ଅଛି ତାକୁ ଏମିତି ଗୋଟା ହିଁ ଛାଡ଼ି ଦେଇଛି। ଯେହେତୁ ଭେଣ୍ଡିର ଭିତରଟି ଆମର ନାଳ ଅଂଶ ରହିଥାଏ, ତେଣୁ ଭେଣ୍ଡିକୁ କେବେ ବି କାଟିଲା ପରେ ଧୋଇବେ ନାହିଁ। ସବୁବେଳେ ଗୋଟା ଧୋଇବାକୁ ଟ୍ରାଏ କରିବେ ଏବଂ ପାଣି ଛାଡ଼ିବା ପର୍ଯ୍ୟନ୍ତ ତାକୁ କିଛି ସମୟ ଛାଡ଼ିଦେବେ। ଏଇଠି ମୁଁ ସବୁ ଭେଣ୍ଡିକୁ କାଟି ନେଇଛି ଏବଂ ଦେଖନ୍ତୁ, ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏମିତି କିଛି ଆଳୁକୁ ମଧ୍ୟ ଚୋପା ଚାଞ୍ଚିକି କାଟି ନେଇଛି ଏବଂ ଅଳ୍ପ ଅଦା ଛେଚିକି ନେଇଛି ଏବଂ କିଛି ଟମାଟୋକୁ କାଟିକି ଏମିତି ଭାବରେ ନେଇଛି। ଏହି ଭେଣ୍ଡି ମସଲା ବନେଇବା ପାଇଁ ଭେଣ୍ଡିକୁ ପ୍ରଥମେ ଆମକୁ କିଛି ସମୟ ଏମିତି ଅଳ୍ପ ତେଲରେ ଫ୍ରାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଛାଣିବାକୁ ଚାହାନ୍ତି, ଛାଣି ବି ପାରିବେ। ଏହାକୁ କଞ୍ଚା ମଧ୍ୟ ଆପଣମାନେ ବନେଇ ପାରିବେ। କଞ୍ଚା ଭେଣ୍ଡିକୁ ମସଲା ବନେଇଲେ ଯେତିକି ଟେଷ୍ଟ ଲାଗିବନି, ଭେଣ୍ଡିକୁ ଅଳ୍ପ ଟିକେ ଫ୍ରାଏ କରିକି ଆପଣମାନେ ମସଲା ବନେଇବେ, ଦେଖିବେ ବହୁତ ଟେଷ୍ଟି ଏବଂ ସ୍ୱାଦିଷ୍ଟ ଲାଗିବ। ଭେଣ୍ଡିକୁ ଏମିତି ହିଁ ଅଳ୍ପ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଅଧିକ ଫ୍ରାଏ କରିବା କିଛି ବି ଦରକାର ନୁହଁ। ଭେଣ୍ଡିକୁ ଅଧିକ ଫ୍ରାଏ କରିବା ଦ୍ୱାରା ଅଧିକ ତେଲ ଅବଜର୍ଭ କରିନେବ, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହଁ। ଏବେ ଭେଣ୍ଡିକୁ ମୁଁ ଏମିତି ଅଳ୍ପ ଅଳ୍ପ ଫ୍ରାଏ କରିକି କାଢ଼ି ନେଇଛି ଏବଂ କାଟିକି ରଖିଥିବା ଆଳୁକୁ ମଧ୍ୟ ଟିକେ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେଇଛି। ଭେଣ୍ଡିକୁ ଆମେ ଯେତେବେଳେ ଫ୍ରାଏ କରୁଛେ, ନ ଘୋଡ଼େଇଲେ ଚଳିବ, କିନ୍ତୁ ଆଳୁକୁ ଫ୍ରାଏ କଲାବେଳେ ଘୋଡ଼େଇ ଦେବେ ଏବଂ ଅଳ୍ପ ଲୁଣ ମଧ୍ୟ ସେଇଥିରେ ଦେଇଥିବେ, କାହିଁକିନା ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ। ଘୋଡ଼େଇବା ଦ୍ୱାରା ଏହା ଜଲ୍ଦି ସିଝିଯିବ। ଆଳୁକୁ ବେଶୀ ସମୟ ଫ୍ରାଏ କରିବାନି, ଏମିତି ଅଳ୍ପ ବ୍ରାଉନ୍ ହେଲା ପରେ କାଢ଼ିଦେଲେ ଚଳିବ। ଟିକେ ଟିକେ ସିଝିଥିବ, ଟିକେ କଞ୍ଚା ଥିଲେ ବି ଚଳିବ। ଏବେ ଆମେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଅଳ୍ପ ସୋରିଷ, ଅଳ୍ପ ଜିରା ଏବଂ ଅଳ୍ପ ଛେଚା ଅଦାକୁ ଦେଇକି ଭଲ ଭାବରେ ଫ୍ରାଏ କରିବା। ଅଦାକୁ ବେଶୀ ସମୟ ଫ୍ରାଏ କରିବାନି। ଅଦା ବେଶୀ ସମୟ ଫ୍ରାଏ କରିବା ଦ୍ୱାରା ପିତା ହୋଇଯାଇଥାଏ ଏବଂ ମସଲାର ଟେଷ୍ଟ ମଧ୍ୟ ଏକଦମ ଖରାପ ଆସିଥାଏ। ଏବେ ଏଇଠି ମୁଁ କ'ଣ କରିଛି, ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ, ଟମାଟୋକୁ ବାଟିକି ମଧ୍ୟ ନେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି। ଟମାଟୋକୁ କିଛି ସମୟ ଘୋଡ଼େଇ ଦେଲା ପରେ ସେ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ଏଇଠି କ'ଣ କରିବା ନା, କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଏବେ ଏହି ଭେଣ୍ଡି ମସଲାଟି ବନେଇବା ପାଇଁ ମୁଁ ନେଇଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଇଛି ଏବଂ ମସଲା ଆମର ଜଳି ନ ଯିବା ପାଇଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଛି। ଯେତେବେଳେ ଆପଣମାନେ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି ନା, ଆକୁ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ତେଲ ଆମର ମସଲାଠୁ ଅଲଗା ହେଇଯାଇଛି। ମସଲାଟି ମଧ୍ୟ ଆମର ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଭାବରେ ବନିଛି। ଏଇଠି ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇକି ଭଲ ଭାବରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ କ'ଣ କରିବେ ନା, ସିଝା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଆଳୁକୁ ଆଗରୁ ଫ୍ରାଏ କରି ନେଇଥିଲି, ତ ମସଲାଟି ଭଲ ଭାବରେ ଆଳୁ ସହିତ ମିଶିବା ପାଇଁ ଏମିତି କିଛି ସମୟ ଗୋଳେଇକି ଆକୁ ଛାଡ଼ି ନେଇଛି। ତ ଆଳୁ ଆମର ଭଲ ଭାବରେ ମସଲା ସହ ମିଶି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଭେଣ୍ଡିକୁ ଆଗରୁ ଫ୍ରାଏ କରିକି ରଖିଥିଲେ ତାକୁ ମଧ୍ୟ ମସଲା ଅବଜର୍ଭ କରିବା ପାଇଁ କିଛି ସମୟ ଏମିତି ଗୋଳେଇକି ଛାଡ଼ିଦେବା। ଏହି ଭେଣ୍ଡି ଆଳୁ ମସଲା ବନେଇଲା ବେଳେ ଆପଣମାନେ ମସଲା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ମସଲା ଜଳି ନଯାଏ ଏବଂ କିଛି କମ୍ ଅଧିକ ମଧ୍ୟ ହୋଇନଯାଏ। ଏବେ ମୁଁ ଏଇଠି ଅଳ୍ପ ପାଣି ଦେଇକି ଭେଣ୍ଡି ଆଳୁ ମସଲାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମର ଗରମା ଗରମ ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆଳୁ ମସଲା। ଏଥିରେ ଅଧିକ ଗ୍ରେଭି ମଧ୍ୟ ମୁଁ କରିନି, ଯେତିକି ଦରକାର ସେତିକି କରିଛି। ମସଲା ଅଧିକ ଅଧିକ ଦେଖାଯାଉ ନାହିଁ। ଆଜିର ଭିଡ଼ିଓଟି ଏତିକି ଥିଲା। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଟେଷ୍ଟ କରିବାକୁ ଥରେ ନିଶ୍ଚୟ ଦିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା। ରହିଲି ସାଙ୍ଗମାନେ, ଦେଖା ହେବ ପୁଣି ଗୋଟେ ନୂଆ ରେସିପି ନେଇକି। ରହୁଛି, tata, bye bye, thank you. Video ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗଙ୍କୁ ମଧ୍ୟ ସେୟାର କରନ୍ତୁ।